ମାନେ ଛୁଆଟା ମୋର ମୂର୍ଖ ହେଇଯାଉଛି, ମୁଁ ବି ମୂର୍ଖ, ମୋ ଛୁଆ ବି ମୂର୍ଖ ହେଇଯାଉଛି, ମୁଁ କେୟାର କଥା ତାକୁ ପଣ୍ଡିତ କର ଇଚ୍ଛା ଅଛି। ପୁଅକୁ ବଡ଼ ଅଫିସର କରିବି, ସେ ଆଖିରେ ଦେଖିଛି ସୁନେଲି ସ୍ୱପ୍ନ। ସାତ ଜନ୍ମ ପାଇଁ ହାତ ଧରିଥିଲା ସ୍ୱାମୀ, ହେଲେ ଅଧାରେ ଛାଡ଼ି ଚାଲିଗଲା। ତଥାପି ହାର ମାନି ନାହିଁ ରୂପା ବେହେରା, ବଞ୍ଚିବା ପାଇଁ କରୁଛି ସଂଘର୍ଷ। ଏହି ସଂକଳ୍ପ ସହ ରାତିଦିନ ପରିଶ୍ରମ କରୁଛି, ପୁଅକୁ ଭଲ ମଣିଷ କରିବ। ବସ୍ତା ବ୍ଲକ ଅସନଖାଲି ଗାଁର ରୂପା, ରାତି ପାହିଲେ ମୁଣ୍ଡରେ ତାର ପୁଅ ଆକାଶ ପାଇଁ ଚିନ୍ତା। କେମିତି ସେ ପାଠ ପଢ଼ିବ, ତାର ଆବଶ୍ୟକତା ପୂରଣ ହେବ, ସେଥିଲାଗି ଘଣ୍ଟାରେ ସକାଳ ପାଞ୍ଚଟା ହେଲା ମାତ୍ରେ 50 କିଲୋମିଟର ଦୂର ବାଲେଶ୍ୱରକୁ ବାହାରି ପଡ଼ନ୍ତି କାମ ପାଇଁ। ଯେଉଁଦିନ ପକ୍କା ଘର କାମ ମିଳେ, ଦୁଇ ପଇସା ରୋଜଗାର କରି ଘରକୁ ଫେରନ୍ତି, ଆଉ ଯେଉଁଦିନ ନ ମିଳେ ଖାଲି ହାତରେ ଘରକୁ ଫେରେ। ପକ୍କା କାମ କରିକି ଚଳୁଛୁ, ଛୁଆ କଥା କ'ଣ କେମିତି ବୁଝୁଛ? ଛୁଆ ବୁଝୁ ମାନେ କେଦିନ 100 ଟଙ୍କା ନେଉଛୁ, କେଦିନ ବି ନେଉନି ପଇସା। ଆମେ ମା ଛୁଆ ତୁଷା ଖାଉଛୁ, ତୁଷା ଖାଉଛୁ, ତରକାରୀ ବି ପାଉନି ଖାଇତେ। ଘର 5ଟା କତୁରୁ ଯାଉ ଦିନ 4ଟା ବେଳ। କି କି କାମ କର? ପକ୍କା କାମ, କାମ ନ ମିଳିଲେ ଘରକୁ ଯାଏ, ଘରକୁ ଯାଏ। ଅଗ୍ନିକୁ ସାକ୍ଷୀ ରଖି ପ୍ରେମ ବିବାହ କରିଥିଲା ରୂପା, ହେଲେ ଆଜିକୁ ଦୀର୍ଘ ବର୍ଷ ବିତିଗଲା, ସ୍ୱାମୀ ଛାଡ଼ି ଚାଲିଯାଇଛି। ଏବେ କେବଳ 11 ବର୍ଷର ପୁଅ ଆକାଶ ବେହେରାକୁ ନେଇ ତା ସଂସାର, ତାକୁ କେମିତି ପାଠ ପଢ଼ାଇ ମଣିଷ କରିବ ସେଥିପାଇଁ ତା ଚିନ୍ତା। ତେବେ ସବୁଠୁ ବିଡ଼ମ୍ବନାର କଥା ହେଉଛି, ପିଲା ଆମର ନୁହେଁ ବୋଲି କହୁଛନ୍ତି ସ୍ୱାମୀ ଓ ଶାଶୁଘର ଲୋକ। ଏମିତିକି କଷ୍ଟ ଭିତରେ ବଞ୍ଚୁଥିବା ରୂପା ପାଇଁ ନାହିଁ କୌଣସି ବି ସରକାରୀ ସହାୟତା। ଯଦି ସ୍ଥାନୀୟ ପ୍ରଶାସନ କିଛି ଆର୍ଥିକ ସହାୟତା କିମ୍ବା ଆକାଶର ପାଠ ପାଇଁ ସାହାଯ୍ୟ ଯୋଗାଇ ଦିଅନ୍ତେ, ତାହେଲେ ରୂପା ଉପକୃତ ହୋଇପାରନ୍ତା। ଛୁଆକୁ ଟ୍ୟୁସନ୍ ବି ଦେଇପାରୁନି, ଆଉ ତା କଥା ବି କିଛି ବୁଝି ହେଉନି, ମୁଁ ଏକଲା ପାଠ ବି ପଢ଼ିପାରୁନି ଛୁଆଟା, ଆଉ ଗୋଟେ ଅଭୟ ମାନେ ଛୁଆଟା ମୋର ମୂର୍ଖ ହେଇଯାଉଛି, ମୁଁ ବି ମୂର୍ଖ, ମୋ ଛୁଆ ବି ମୂର୍ଖ ହେଇଯାଉଛି, ମୁଁ କେୟାର କଥା ପଣ୍ଡିତ କରି ଇଚ୍ଛା ଅଛି। ସେ ପାଠରେ ତାକୁ ଭଲ ମଣିଷ ଯେ କହୁ, ତା ବାପ ଯାକ ଛାଡ଼ି ଦେଇଛି, ଇଏ ବି ଭଲ ମଣିଷ ଗୋଟେ ହେଇକି ଗୋଟେ ଅଫିସରେ ଗୋଟେ ଚାକିରି କରୁ। ପାଖରେ ଆର୍ଥିକ ସମ୍ବଳ ନଥିବା ବେଳେ କେହି ନାହାନ୍ତି ସାହା ହେବା ପାଇଁ, ଏମିତିରେ ପୁଅ ପାଇଁ ରୂପା ଦେଖିଥିବା ସ୍ୱପ୍ନ କେମିତି ବା ପୂରଣ ହେବ, କେମିତି ବଡ଼ ମଣିଷ ହେବ ଆକାଶ, ଅଧାରେ ରହିଯିବନି ତ ରୂପାର ଇଚ୍ଛା। ବାଲେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।